ଭୁବନପୁର ଗ୍ରାମରେ ଦୀପକ ନାମକ ଗୋଟିଏ ପିଲା ରହୁଥିଲା। ଦୀପକର ପରିବାର ବହୁତ ଗରିବ ଥିଲେ। ତାର ମା ବାପା ଦିନ ମଜୁରିଆ ଥିଲେ ଆଉ ବହୁତ କଷ୍ଟରେ ଘର ଚଳାଉଥିଲେ। ଦୀପାବଳିର ସମୟ ଆସିଗଲା ଆଉ ସେଦିନ ଦୀପକ ତା ମାଆକୁ, ମା ଦୀପାବଳିରେ ସମସ୍ତେ ନୂଆ ଡ୍ରେସ୍ ଆଉ ବାଣ କିଣୁଛନ୍ତି, ଆମେ କ'ଣ ଏ ବର୍ଷ ନୂଆ ଡ୍ରେସ୍ ଆଉ ବାଣ କିଣିବାନି? ଆରେ ପୁଅ, ତୁ ତ ଜାଣିଛୁ ତୋ ପାଠପଢ଼ା ଆଉ ଘର ଖର୍ଚ୍ଚରେ ଆମର ସବୁ ରୋଜଗାର ସରିଯାଉଛି ଆଉ ବହୁତ ଦିନରୁ କିଛି କାମ ବି ମିଳୁନି। ଦୀପକ ଏକଥା ଶୁଣି ଉଦାସ ହେଇଗଲା ଆଉ ଘର ବାହାରେ ଥିବା ପଡ଼ିଆରେ ଯାଇକି ବସିଲା। ଦୀପକ ଉଦାସ ହେଇ ଖେଳ ପଡ଼ିଆରେ ବସିଥିବା ସମୟରେ ରାହୁଲ ନାମକ ଗୋଟିଏ ପିଲା ଆସି ତାକୁ ପଚାରିଲା, ତୁ ଏକୁଟିଆ ଏଠି ବସି କ'ଣ କରୁଛୁ? ଆସୁନୁ ଆମ ସହ ଖେଳିବୁ। ମୁଁ ତମ ସହ କେମିତି ଖେଳିବି? ମୁଁ ତ ଗୋଟେ ଗରିବ ପିଲା ଆଉ ତୁ ଜଣେ ବଡ଼ ଘର ପିଲା। ଆରେ ତୁ ଗରିବ ହେଲେ କ'ଣ ହେଲା, ମଣିଷ ତ, ଆଉ ତମେ ବି ପରିଶ୍ରମ କରିଲେ ବଡ଼ ଲୋକ ହେଇପାରିବ। ଏପରି କଥାବାର୍ତ୍ତାରେ ଦୀପକ ଆଉ ରାହୁଲ ଭଲ ବନ୍ଧୁ ହେଇଗଲେ ଆଉ ରାହୁଲ ତାକୁ ଦୀପାବଳି ପାଳିବା ପାଇଁ ତା ଘରକୁ ଡାକିଲା। ଦୀପକ ଏ କଥା ଶୁଣି ବହୁତ ଖୁସି ହେଇଗଲା ଆଉ ଏ କଥା ଘରକୁ ଯାଇ ତା ମାଆକୁ କହିଲା। ଦୀପକ ତାପରେ ସେଇଦିନ ସନ୍ଧ୍ୟାରେ ରାହୁଲ ଘରକୁ ଦୀପାବଳି ପାଳିବା ପାଇଁ ଗଲା। ରାହୁଲ ଦୀପକକୁ ଦେଖି ବହୁତ ଖୁସି ହେଇଗଲା, କିନ୍ତୁ ରାହୁଲର ବାପା ମାଆକୁ ଭଲ ଲାଗିଲା ନାହିଁ। ଦୀପକ ପୁରୁଣା ଡ୍ରେସ୍ ପିନ୍ଧିଥିଲା ଆଉ ରାହୁଲର ବାପା ମାଆ କେବେ ବି ଚାହୁଁନଥିଲେ ତାଙ୍କ ପୁଅ ଗରିବ ପିଲାଙ୍କ ସହ ଖେଳୁ। ରାହୁଲ, ତୁ ଏଇ ଗରିବ ଲୋକଙ୍କ ସହ କ'ଣ ପାଇଁ ମିଶୁଛୁ? ଏଇ ଗରିବ ପିଲାମାନେ ଧନୀ ଘର ପିଲାଙ୍କ ସହ ସାଙ୍ଗ ହୁଅନ୍ତି ଆଉ ତାଙ୍କ ଘରକୁ ଯାଇ ଚୋରି କରନ୍ତି, ତୁ କ'ଣ ଜାଣିନୁ? ଦୀପକ ଏ କଥା ଶୁଣି ବହୁତ ଦୁଃଖ ଅନୁଭବ କଲା ଓ ବାହାରକୁ ପଳାଇଲା। ଏହାପରେ ରାହୁଲ ବାଣ ଫୁଟାଉଥିଲା ଆଉ ଦୀପକ ଦୂରରେ ଛିଡ଼ା ହୋଇ ତାକୁ ଦେଖୁଥିଲା। ହଠାତ୍ ଦୀପକ ଦେଖିଲା ରାହୁଲ ପାଦ ପାଖରେ ଗୋଟିଏ ବଡ଼ ବାଣ ଅଛି। ଦୀପକ ଦୌଡ଼ି ଯାଇ ରାହୁଲକୁ ସେଠାରୁ ହଟାଇ ଦେଲା, କିନ୍ତୁ ଏତିକି ଭିତରେ ବଡ଼ ବାଣଟି ଫୁଟିଗଲା। ଦୀପକ ଆହତ ହେଇଗଲା। ଆରେ ଦୀପକ, ତୁ ମୋ ପାଇଁ ନିଜକୁ ଆହତ କରିଦେଲୁ। ଆରେ ରାହୁଲ, ତୁ ମୋ ସାଙ୍ଗ, ଏଇଟା ମୋ କର୍ତ୍ତବ୍ୟ। ରାହୁଲ ସବୁ କଥା ଯାଇ ତା ବାପା ମାଆକୁ କହିଲା। ତା ବାପା ମା ତାଙ୍କ ଭୁଲ ବୁଝିପାରିଲେ ଆଉ ଦୀପକକୁ ଆସି କ୍ଷମା ମାଗିଲେ ଆଉ ତାକୁ ନୂଆ ଡ୍ରେସ୍ ଓ ମିଠା ଦେଲେ। ଦୀପକ ଖୁସି ହୋଇ ତା ଘରକୁ ଗଲା ଆଉ ତା ମାଆକୁ ମିଠା ଆଉ କପଡ଼ା ଦେଖାଇଲା। ତା ମା ଦୀପକର କ୍ଷତ ଦେଖି କହିଲା, ଆରେ ଏସବୁ କେମିତି ହେଲା? ମା, ଏସବୁ କିଛି ନୁହଁ। ଏତିକି ଭିତରେ ରାହୁଲର ବାପା ମା ସେଠାକୁ ଆସିଲେ। ମାଲିକାଣୀ, ଆପଣ ଆମ ଘରକୁ। ଆରେ ଦୀପକ, ତୋ ପୁଅ ବହୁତ ଭଲ ସଂସ୍କାର ଦେଇଛୁ ଆଉ ବହୁତ ବଡ଼ ସାହସୀ ବି ସେ। ତମେ ଆଜି ଆମ ସହ ଦୀପାବଳି ମନେଇବ। ତାପରେ ରାହୁଲର ପରିବାର ଦୀପକର ପରିବାର ସହ ଅତି ଆନନ୍ଦରେ ଦୀପାବଳି ମନାଇଲେ।